ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିର ରେସିପି ହେଉଛି ବନ୍ଧାକୋବିର ଚପ୍। ତ ଚପ୍ ଖାଇବା ପାଇଁ ପ୍ରାୟତଃ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଇଭିନିଂରେ ହେଉ କିମ୍ବା ସକାଳେ ହେଉ, ପ୍ରାୟତଃ ସମସ୍ତଙ୍କୁ ଚପ୍ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ମୋ ଷ୍ଟାଇଲରେ ଥରେ ବନେଇବା ବନ୍ଧାକୋବି ଚପ୍। ତ ଏଇଠି ଦେଖନ୍ତୁ, ଗୋଟେ ଫାଳ ବନ୍ଧାକୋବିକୁ ଏମିତି ସରୁ ସରୁ କରି ମୁଁ କାଟିକି ନେଇଛି। ତ ପ୍ରଥମେ ଆମେ ବନ୍ଧାକୋବିକୁ ସିଝେଇକି ନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ କିଛି ପାଣି ନେଇଛି। ଆଉ ପାଣି ଦେଖନ୍ତୁ, ଏଇଠି ମୋର ଫୁଟୁଛି। ତ ଏବେ ମୁଁ ଏଇଠି ବନ୍ଧାକୋବିକୁ ଦେଇଦେବି। ଆଉ ବନ୍ଧାକୋବିକୁ ମୁଁ 60ରୁ 70% ସିଝିଗଲା ପର୍ଯ୍ୟନ୍ତ ଏଇଠି ମୁଁ କୁକ୍ କରିନେବି, ମାନେ ସିଝେଇ ନେବି। ତ ଏଇଠି ଦେଖନ୍ତୁ, ଏମିତି କରିକି ମାନେ ସିଝେଇ ନେବି ମୁଁ। ଏଇଟା 5-6 ମିନିଟ୍ ଭିତରେ ହିଁ ହେଇଯାଇଥାଏ। ତ ହାଇ ଫ୍ଲେମ୍ରେ ହିଁ ମୁଁ ଏଇଠି ଦେଖନ୍ତୁ ବନ୍ଧାକୋବିକୁ ସିଝେଇ ନେଉଛି। ଆଉ ବନ୍ଧାକୋବି ମଧ୍ୟ ମୋର ପ୍ରାୟତଃ ସିଝିଯାଇଛି, ମାନେ 60ରୁ 70% ପ୍ରାୟତଃ ସିଝିଯାଇଛି। ଏବେ ମୁଁ ବନ୍ଧାକୋବିକୁ ଛାଣିକି ବନ୍ଧାକୋବିରୁ ପାଣି ବାହାର କରିନେବି। ଆଉ ଏଇଠି ଦେଖନ୍ତୁ, ବନ୍ଧାକୋବିକୁ ଚିପୁଡ଼ିକି ମୁଁ ବନ୍ଧାକୋବିରୁ ପାଣି ସବୁ କାଢ଼ି ନେଇଛି, ଏଇଠି ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ମଧ୍ୟ ସିଝେଇ ନେଇଥିଲି। ଆଉ ଆଳୁକୁ ଏମିତି ଦେଖନ୍ତୁ ଚକୁଟିକି ମୁଁ ନେଇଛି। ତ ଏବେ ଚାଲନ୍ତୁ, ଏହାର ଏବେ ମସଲା ଟିକେ ପ୍ରସ୍ତୁତ କରିନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ 3ରୁ 4 ଚାମଚ ତେଲ ନେଇଛି। ଆଉ ସେଥିରେ ଏବେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଆଉ ଏଇଠି ମୁଁ ହାଫ୍ ଚାମଚ ସୋରିଷ ନେଉଛି। ଆଉ ଏବେ ମୁଁ ସେଥିରେ ଆଉ ଗୋଟେ ବଡ଼ ପିଆଜକୁ ଏମିତି ମୁଁ ଦେଖନ୍ତୁ ଛୋଟ ଛୋଟ କାଟିକି ନେଇଛି, ତାକୁ ମଧ୍ୟ ଏବେ ମୁଁ ଏଡ଼୍ କରିବି। ଆଉ ଟିକେ ସବୁକୁ ଭଲକି ମିଶେଇକି ଏଇଠି ଦେଖନ୍ତୁ ମୁଁ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଏଇଠି ଟିକେ ପିଆଜ ଜଲ୍ଦି ସିଝିଯିବା ପାଇଁ ଏଇଠି ଲୁଣ ଏଡ଼୍ କରିପାରନ୍ତି, ବଟ୍ ଲୁଣଟାକୁ ମୁଁ ଏଇଠି ଶେଷରେ ଏଡ଼୍ କରିବି, ମାନେ ସବୁ ଦେଇ ସାରିଲା ପରେ। ଆଉ ଏଇଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟିଥିଲି, ତାକୁ ମଧ୍ୟ ଏଡ଼୍ କରିବି। ଆଉ ଦେଖନ୍ତୁ, ପିଆଜ ମଧ୍ୟ ମୋର ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ମୁଁ ପ୍ରଥମେ ସେଥିରେ ଚକୁଟିକି ରଖିଥିବା ଆଳୁକୁ ଏବେ ଏଡ଼୍ କରିବି। ଆଉ ଏମିତି ଦେଖନ୍ତୁ ଭଲସେ ଏମିତି ମିଶେଇକି ଟିକେ ଗୋଳେଇ ନେବି। ତାପରେ ମୁଁ ଏଇଠି ଦେଖନ୍ତୁ କୋବିକୁ ଏଡ଼୍ କରିବି। ଆଉ କୋବିକୁ ମଧ୍ୟ ଆଳୁ ସହିତ ମିଶେଇକି ଏମିତି ଭଲସେ ଟିକେ ଗୋଳେଇ ନେବି। ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ ଆଉ ଏଇଠି ଆଉ କିଛି ଏଡ଼୍ କରିବିନି। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ଏଡ଼୍ କରିବି। ଆପଣମାନେ ଚାହିଁଲେ ଏଇଠି ପିନଟ୍ସ ବି ଏଡ଼୍ କରିପାରନ୍ତି। ଏଇଠି ଦେଖନ୍ତୁ, ମୁଁ ଏବେ ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ନେଇଛି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଆଉ ଏଇଠି ନେଇଛି ଚାଟ୍ ମସଲା। ସବୁକୁ ମୁଁ ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଆଉ ସବୁ ଗୁଣ୍ଡ ମସଲା ତକ ମୁଁ ଏଇଠି ଏବେ ପକାଇ ନେଉଛି ଏକାଥରକେ। ଆଉ ସବୁକୁ ଭଲକି ଏଇଠି ଦେଖନ୍ତୁ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ଭଲସେ ମୁଁ ଗୋଳେଇକି ଏଇଠି ମିଶାଇ ନେଇଛି। ତ ଏବେ ମୁଁ ସେଥିରେ ଏଡ଼୍ କରିବି ଲୁଣ। ଏଇଠି ଦେଖନ୍ତୁ, ମୋ ମସଲାର ଯେତିକି ଦରକାର ମୋ ସ୍ୱାଦ ଅନୁସାରେ ଏଇଠି ମୁଁ ନେଇଛି, ଲୁଣ ଏଡ଼୍ କରିଛି। ଆପଣମାନେ ଆପଣଙ୍କର ହିସାବରେ ଲୁଣକୁ ଏଇଠି କମ୍ ବେଶୀ କରିପାରନ୍ତି। ଏଇଠି ଏବେ ମୁଁ ଆଉ କିଛି ଏଡ଼୍ କରିବିନି ସେଥିରେ। ଖାଲି ମୁଁ ଏବେ ଲାଷ୍ଟ ଏଡ଼୍ କରୁଛି ଧନିଆ ପତ୍ର। ଏଇଠି ମୁଁ ଏବେ ଧନିଆ ପତ୍ରକୁ ଦେଇଦେବି। ଆଉ ଟିକେ ଭଲସେ ଗୋଳେଇ ନେବି। ଆଉ ଏଇଠି ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ବନ୍ଧାକୋବି ଆଉ ଆଳୁର ମସଲା। ଏଇଠି ଦେଖନ୍ତୁ, ମୋର ମସଲା ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନା ବେସନ ନେଇଛି। ଆପଣମାନେ ଆପଣ କେତେ ପରିମାଣରେ ଆଳୁଚପ୍ ବନେଇବେ, ସେଇ ଅନୁସାରେ ଆପଣମାନେ ଏଇଠି ନେବେ ଆପଣ ମାନେ ବେସନର ଭାଗ ମାପ। ଏଇଠି ଦେଖନ୍ତୁ, ବେସନରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ଆଉ ସେଥିରୁ 1 ପିଞ୍ଚ ଏଇଠି ଦେଖନ୍ତୁ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଦେବା ଦ୍ୱାରା ମାନେ ଆଳୁଚପ୍ର କଲର୍ ପୁରା ଭଲ ଆସିଥାଏ। ତ ସେଥିପାଇଁ ଏଇଠି ମୁଁ 1 ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଟିକେ ଏଇଠି ଦେଖନ୍ତୁ, ଭଲସେ ଏମିତି ଟିକେ ଲୁଣ ହଳଦୀ ଗୁଣ୍ଡକୁ ବେସନରେ ଏମିତି ମିଶାଇ ନେବି। ଆଉ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମାନେ ବେସନର ବେଟର୍ ଗୋଟେ ପ୍ରସ୍ତୁତ କରିନେବି। ଏକାଥରକେ ବେଶୀ ପାଣି ଦେବିନି, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏବେ ବେସନର ଗୋଟେ ବେଟର୍ ପ୍ରସ୍ତୁତ କରିନେବି। ଏକାଥରକେ ଯଦି ମୁଁ ପାଣି ଦେବି, ପାଣିଆ ହେଇଯିବ। ତେଣୁକରି ଧ୍ୟାନ ରଖିବେ, ଅଳ୍ପ ଅଳ୍ପ ଦେଇକି ବେସନର ବେଟର୍ଟିକୁ ପ୍ରସ୍ତୁତ କରିନେବେ। ଆଉ ଏଇଠି ଦେଖନ୍ତୁ, ବେସନର ବେଟର୍ ମୋର ପ୍ରସ୍ତୁତ ହେଇଯାଇଛି। ଆଉ କନସିଷ୍ଟେନ୍ସି ମଧ୍ୟ ଦେଖନ୍ତୁ, ବେସନର ମୋର ଏତିକି ରହିବା ଦରକାର। ୟାର ବେଶୀ ପତଳା କରିବିନି କି ବେଶୀ ମୋଟା ବି କରିବିନି। ତ ଏବେ ଚାଲନ୍ତୁ ଯିବା ବନେଇ ନେବା, ମାନେ ଗୋଲ ଗୋଲ କରିନେବା ଆଳୁଚପ୍କୁ ଛାଣିବା ପାଇଁ। ଆପଣମାନେ କେତେ ବଡ଼ ଆଳୁଚପ୍ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ଆପଣଙ୍କର ଗୋଲା ପ୍ରସ୍ତୁତ କରିନେବେ। ମୁଁ ଏଇଠି ଦେଖନ୍ତୁ, ମୋ ହିସାବରେ ମୁଁ ଗୋଲା ଏଇଠି ପ୍ରସ୍ତୁତ କରିନେଉଛି। ଆଳୁର ଚପ୍ ତ ଖାଇଥିବେ ଆପଣମାନେ, ଏମିତି ଥରେ ବନ୍ଧାକୋବିକୁ ଏଡ଼୍ କରିକି ଆଳୁ ସହିତ ବନାନ୍ତୁ, ବହୁତ ଭଲ, ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ବନ୍ଧାକୋବିର ସିଜନ୍, ତ ଥରେ ନିଶ୍ଚିତ ବନାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ବେସନର ବେଟର୍ ପ୍ରସ୍ତୁତ କରିଥିଲି, ସେଥିରେ ମୁଁ ଏଇଠି ଦେଖନ୍ତୁ ଗରମ ତେଲ ମୁଁ ଗୋଟେ ଚାମଚ ଦେଇକି ଗୋଳେଇ ନେଉଛି। ତେଲ ମୁଁ ଗରମ ହେବା ପାଇଁ ଦେଇ ଦେଇଥିଲି, ଆଉ ଗରମ ତେଲରୁ ଏଇଠି ମୁଁ ଗୋଟେ ଚାମଚ ଦେଇକି ଗୋଳେଇ ନେଉଛି। ଗରମ ତେଲ ଦେବା ଦ୍ୱାରା ଆମର ଆଳୁଚପ୍ ଗୁଡ଼ା ବହୁତ କ୍ରିସ୍ପି ବନିଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ଗୋଳା ନେଇକି ବେସନରେ ଏମିତି କଟ୍ କରି ନେଉଛି। ଏବେ ମୁଁ ଏହାକୁ ଏବେ ଛାଣି ନେଉଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଭିଡ଼ିଓ କେହି ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଏଇଠି ଦେଖନ୍ତୁ, ମୋର ଆଳୁଚପ୍ ମୁଁ 3ଟି ଫାଷ୍ଟ ଦେଇଛି। ମୋର ଛୋଟ କଡ଼େଇଟା ସେଥିପାଇଁ। ଆଉ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଆଳୁଚପ୍ ଗୁଡ଼ିକୁ ଛାଣି ନେବି। ଦେଖନ୍ତୁ, ଆଳୁଚପ୍ର କଲର୍ ବି ମୋର ଭଲ ଆସିଯାଇଛି। ବାସ୍, ଏତିକି କଲର୍ ଆସିଲା ପର୍ଯ୍ୟନ୍ତ ହିଁ ମୁଁ ମାନେ ଆଳୁଚପ୍ ଗୁଡ଼ିକ ଛାଣି ନେବି। ଏମିତି କରି ମୁଁ ସବୁ ଆଳୁଚପ୍ ଗୁଡ଼ିକୁ ଛାଣି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ଲେଟିଂ ମଧ୍ୟ କରିଦେଇଛି। ଆପଣମାନେ ମଧ୍ୟ ଏମିତି ମୋ ଷ୍ଟାଇଲରେ ଥରେ ବନ୍ଧାକୋବି ଆଉ ଆଳୁର ଚପ୍ ଘରେ ନିଶ୍ଚିତ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।